ଜୟ ଜଗନ୍ନାଥ। ଦିନେ ସ୍କୁଲରୁ ଘରକୁ ଫେରୁଥିବା ସମୟରେ ମୁଁ ଦେଖିଲି ଗୋଟେ ନିଛାଟିଆ ରାସ୍ତା କଡ଼ରେ ଜଣେ ବୃଦ୍ଧ ମଉସା ନିଶାସକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ତାଙ୍କ ଅବସ୍ଥା ଦେଖି ମୁଁ ରାସ୍ତାରେ କିଛି ସମୟ ପାଇଁ ଅଟକି ଯାଇଥିଲି ଏବଂ ତାଙ୍କର ସାଇକେଲଟି ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱକୁ ପଡ଼ି ରହିଥିଲା ଏବଂ ମୁଁ ତାଙ୍କୁ ବାରମ୍ବାର ପଚାରିବା ପରେ ସେ ବୃଦ୍ଧ ମଉସା ଜଣକ ପଦେ କଥା କହିଥିଲେ, ବାବୁ ମୋତେ ବଞ୍ଚେଇ ଦିଅ, ବାବୁ ମୋତେ ବଞ୍ଚେଇ ଦିଅ। ସେତେବେଳକୁ ବର୍ଷା ସାଙ୍ଗକୁ ବହୁ ଜୋରରେ ଘଡ଼ଘଡ଼ି ମଧ୍ୟ ଆରମ୍ଭ ହୋଇଗଲା। ମୁଁ କ'ଣ କରିବି କିଛି ଭାବିପାରିଲି ନାହିଁ। କିନ୍ତୁ ସେ ବୃଦ୍ଧ ମଉସାଙ୍କୁ ଏଭଳି ଅବସ୍ଥାରେ ଛାଡ଼ି ମୁଁ ନିଜେ ଫେରି ଆସିବାକୁ ମୋ ବିବେକ ମୋତେ ବାଧା ଦେଇଥିଲା। କିଛି ସମୟ ପରେ ମୁଁ ଦେଖିବାକୁ ପାରିଲି 2 ରୁ 3 କିଲୋମିଟର ଦୂରରେ ଗୋଟେ ଗାଁଟିଏ ଅଛି। ମୁଁ ସେ ଗାଁକୁ ମୋ ବାଇକ୍ ସାହାଯ୍ୟରେ ଚାଲିଲି। ମୁଁ ସେ ବୃଦ୍ଧ ମଉସାଙ୍କୁ ମୋ ବାଇକ୍ରେ ଏକୁଟିଆ ନେବା ମୋ ପକ୍ଷେ କଷ୍ଟକର ହୋଇପଡ଼ିଲା। ତେଣୁ ମୁଁ ଏକୁଟିଆ ଚାଲିଲି ସେ ଗାଁକୁ ଖବର ଦେବାକୁ। ତାପରେ ସେଇ ବୃଦ୍ଧ ମଉସାଙ୍କର ପରିବାରର କିଛି ଲୋକ ମୋ କଥା ଶୁଣିବା ପରେ ଦୌଡ଼ି ଆସିଲେ ସେଇ ନିଶାସକ୍ତ ଥିବା ବୃଦ୍ଧ ମଉସାଙ୍କ ପାଖକୁ ଏବଂ ସେଠାରେ ତାଙ୍କୁ ଉଦ୍ଧାର କଲେ ଏବଂ ସେ ବୃଦ୍ଧ ମଉସାଙ୍କର ଧର୍ମପତ୍ନୀ ବୁଢ଼ୀ ମାଉସୀ ଜଣକ ତାଙ୍କର ଦୁଃଖଭରା ଆଖିର ଲୁହରେ ମୋତେ ମୋ ମୁଣ୍ଡକୁ ଆଉଁସି ଆଶୀର୍ବାଦ କରିବାକୁ ଲାଗିଲେ ଏବଂ ମୋତେ କହିଲେ, ବାବୁ ତୁମେ ଆଜି ମୋ ଜୀବନ ବଞ୍ଚାଇ ଦେଲ, ମୋ ପରିବାରକୁ ରକ୍ଷା କରିଦେଲ। ମୁଁ କହିଲି, ନା ମାଉସୀ, ମୁଁ ତ ସାମାନ୍ୟ ଜଣେ ମଣିଷ। ଆପଣ ପାରିବେ ତ ଆପଣଙ୍କ ମଉସାଙ୍କୁ ଏଇ ଯେଉଁ ମଦପାନ ପିଇ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ପଡ଼ି ରହୁଛନ୍ତି ସେଥିରୁ ସେ କିପରି ନିଜକୁ ସୁରକ୍ଷିତ ରଖିପାରିବେ, ତାଙ୍କୁ ପରିବର୍ତ୍ତନ କରାନ୍ତୁ। ତାହେଲେ ଆପଣ ଏବଂ ଆପଣଙ୍କ ପରିବାର ଖୁସି ହେବେ। ସେଇ ବୁଢ଼ୀ ମାଉସୀଙ୍କର କଥା ଶୁଣି ଏବଂ ତାଙ୍କ ଆଖିରୁ ଝରୁଥିବା ଲୁହକୁ ଦେଖି ମୋତେ ସତରେ ବହୁତ ଦୁଃଖ ଲାଗିଥିଲା ଏବଂ ମୁଁ ସେ ବୁଢ଼ୀ ମାଉସୀ ଏବଂ ତାଙ୍କର ପରିବାରଙ୍କୁ ବହୁତ ବୁଝାଇଥିଲି ଏବଂ ଘରକୁ ଫେରିଥିଲି। ଏସବୁ କଥା କହିବାର ମାନେ
ଆପଣମାନେ ଦେଖିଥିବେ ଆମ ସମାଜରେ ଅନେକ ଲୋକ ଅଛନ୍ତି ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ରାସ୍ତାରେ ପଡ଼ି ରହୁଛନ୍ତି। ମଦ୍ୟପାନ କରିବା ଦ୍ୱାରା ଆପଣଙ୍କର ନିଜର ତ କ୍ଷତି ହେଉଛି, କିନ୍ତୁ ସବୁଠୁ ଅଧିକ କ୍ଷତି ହେଉଛି ତା'ର ପରିବାର, ତା'ର ସଂସାର। ତେଣୁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏହି ମଦ୍ୟପାନ ଏବଂ ନିଶା ଜିନିଷ ଠାରୁ ଆପଣଙ୍କୁ ଦୂରେଇ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷା ଦିଅନ୍ତୁ।